Hey, welcome to another vlog. ସକାଳୁ ଉଠି ଫ୍ରେଶ ହେଇ ମୁଁ ବନେଇଥିଲି ଭେଣ୍ଡି ଆମ୍ବୁଲ ଝୋଳ। ରୋଷେଇ ସରିବା ପରେ ମୁଁ ଗାଧେଇକି ଆସିକି ଟିକେ ଲଗେଇ ଦେଇଥିଲି ମୁହଁରେ ମଶ୍ଚରାଇଜର ଲଗେଇ ସାରିବା ପରେ ମୁଁ ଆସିକି ବସିଗଲି ଖାଇବା ପାଇଁ। ଖାଇସାରିବା ପରେ ଗୋଟେ ହିରୋଇନ ବାଲା ଲୁକ୍ ନେଇକି ମୁଁ ବାହାରି ଗଲି ଅଫିସରେ ପହଞ୍ଚି ସାରିବା ପରେ ପିଲା ଆସିଯାଇଥିଲେ ତ ମୁଁ ରେଜିଷ୍ଟର ମେଣ୍ଟେନ କରିକି କାମ ଷ୍ଟାର୍ଟ କରିଦେଇଥିଲି। କାମ ସାରିକି ଏଇଠି ମୁଁ ଠିଆ ହେଲା ବେଳକୁ ଦେଖିଲି ଯେ ମୁଁ ଆଜି ଓଲଟା ଡ୍ରେସ ପିନ୍ଧିକି ପଳେଇ ଆସିଛି। କଣ କରିବି, ମୁଣ୍ଡ ତ କିଛି କାମ ଦଉନି। ଭାବୁଛି ଟିକେ ରାଞ୍ଚି ଆଡେ ବୁଲିକି ଆସିଲେ ମୁଣ୍ଡ ଠିକ କାମ ଦବ। ତାପରେ ଅଫିସକୁ ସାରା ଆସିଯାଇଥିଲା ମୋ ଓଲଟା ବୋଲଟା ଡ୍ରେସ ଯାକୁ ଭାଡମେ ମୁଁ ଚାଲିଲି ସାରା ସହିତ ଖେଳିବା ପାଇଁ। ମତେ କରିନୁ ମାମା, ମତେ ଗୋଟେ ତାପରେ ଚିନୁ ଦିଦି ତା ହାତରେ ମେହେନ୍ଦି ଆଙ୍କି ଦେଇଥିଲା ପେନରେ, ତ ସିଏ ଏଇଠି ଆସିଥିଲା ମତେ ତାର ମେହେନ୍ଦି ଦେଖେଇବାକୁ। ଏବେ ମୁଁ ଆପଣଙ୍କୁ ଯୋଉ ଜିନିଷଟା ଦେଖଉଛି ଆପଣ ଟିକେ ଭଲସେ ଦେଖନ୍ତୁ। ଏଇ ଫୋନରେ 91% ଚାର୍ଜ ଅଛି, ତାପରେ ବି ଏଇ ମହାନ ବ୍ୟକ୍ତି ଜଣଙ୍କ ଫୋନରେ ଆହୁରି ଚାର୍ଜରଟା ଗେଞ୍ଜିକି ରଖିଛନ୍ତି। ଏମିତି କୋଉମାନେ ସବୁ କରନ୍ତି ମତେ କମେଣ୍ଟରେ ନିହାତି ଜଣେଇବେ।